କାଗଜକୁ ସେ ଦିଅନ୍ତି ଜୀବନ୍ତ ରୂପ। ତାଙ୍କ ହାତର ସ୍ପର୍ଶରେ ସୃଷ୍ଟି ହୁଏ ସୁନ୍ଦର ସୁନ୍ଦର ଅଟ୍ଟାଳିକା। କାଗଜର ପ୍ରତିଟି ଫର୍ଦ୍ଦ ପାଲଟି ଯାଏ ସ୍ମୃତିର ଫର୍ଦ୍ଦ। ତାଙ୍କ ସୃଜନଶୀଳତାରେ ସୃଷ୍ଟି ହୁଏ ସର୍ଜନା। ସେ ହେଉଛନ୍ତି 40 ବର୍ଷୀୟ କୃଷ୍ଣଚନ୍ଦ୍ର ବସନ୍ତ। ପେଶାରେ ଜଣେ ଔଷଧ ଦୋକାନୀ, କିନ୍ତୁ ନିଶା ତାଙ୍କର କାଗଜରେ ସୁନ୍ଦର ସୁନ୍ଦର ଅଟ୍ଟାଳିକା ଗଢ଼ିବା। ପ୍ରଥମେ ତ ଯେତେବେଳେ ମୁଁ ଏସବୁ ପେପର କଲେକ୍ସନ ଭଲରେ ଆଣିନଥିଲି, ମୁଁ ଏଇ ଗୋଟିଏ ପଟିଆ ପେପର, ଯେମିତିକି ଆମର ବାହାଘର କାର୍ଡ଼ ହେଉ କି ଯେକୌଣସି ଇନଭାଇଟେସନ କାର୍ଡ଼ ହେଉଛି, ସେଥିରେ ମୁଁ ତିଆରି କରୁଥିଲି। ସେସବୁ ଇଏ କଲା, ସେଥିରେ ସବୁ ଛୋଟ ଛୋଟ ମଡ଼େଲ ସବୁ ତିଆରି ହେଲା। ଆଉ ମୁଁ ଚାହିଁଲି ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ଗୋଟେ ତିଆରି କରିବା ପାଇଁ, ବଡ଼ ମଡ଼େଲ ତିଆରି କରିବା ପାଇଁ, ମୁଁ ଯେଉଁଗୁଡ଼ା ବାହାଘର କାର୍ଡ଼ ଯେଉଁଠୁ ତିଆରି ମାନେ କିଣା ହେଉଛି, ମୁଁ ସେଇ ଜାଗାରୁ ନେଇକି ଆସିଲି ସେ କାର୍ଡ଼ର ସ୍ୱତନ୍ତ୍ର ଇଏ, କାରଣ ଗୋଟେ ପଟେ କାମରେ ଭଲ କାମ ହେଇପାରିଲାନି, ତେଣୁ ମୁଁ ବଡ଼ ଆକାରରେ ସେ ନେଇକି ଆସିଲି, ଯାହାଫଳରେ ବଡ଼ ବଡ଼ ପ୍ରୋଜେକ୍ଟ କଲି ଆଉ ବହୁତ ଭଲ ଭଲ ପ୍ରୋଜେକ୍ଟ ହେଲା ଆଉ ବହୁତ ଭଲ ଡିଜାଇନର ବି ମଧ୍ୟ ହେଲା। ସ୍କୁଲ ସମୟରୁ ଆରମ୍ଭ ହୋଇଥିବା ଏହି କଳାକୃତି ଏବେ ତାଙ୍କୁ ଦେଇଛି ନୂତନ ପରିଚୟ। ଏହି କଳାକୃତି କରିବା ଭିତରେ ରାଜ୍ୟ ସଂଗ୍ରହାଳୟରେ ରହିଛି ତାଙ୍କ ହସ୍ତକଳା କାରୁକାର୍ଯ୍ୟ। ଗୋଟିଏ ଗୋଟିଏ ଅଟ୍ଟାଳିକା ତିଆରି କରିବାକୁ ଏକ ମାସରୁ ଅଧିକ ଦିନ ଲାଗୁଥିବା ବେଳେ ଅନେକ ପରିଶ୍ରମ କରିବାକୁ ପଡ଼େ କୃଷ୍ଣଙ୍କୁ। ଖାଲି ଏତିକି ନୁହେଁ, ପୁରୁଣା ମୁଦ୍ରା ସଂଗ୍ରହ କରିବା ତାଙ୍କର ଆଉ ଗୋଟିଏ ନିଶା। ଆଗକୁ ନିଜର ଗୋଟିଏ ମ୍ୟୁଜିୟମ କରି ସେଠାରେ ଏହି ସବୁ ଅଟ୍ଟାଳିକା ରଖିବାର ଲକ୍ଷ୍ୟ ରଖିଛନ୍ତି କୃଷ୍ଣ। ସଉକ ମୋର କେବଳ କଏନ୍ ନୁହେଁ, ମୁଁ ଯେକୌଣସି ପୁରୁଣା ଜିନିଷ ହେଉଛି ଯେଉଁଟା ବିଲୁପ୍ତ ହେଲା, ମୁଁ ସବୁବେଳେ ସେ ଜିନିଷକୁ କଲେକ୍ସନ କରେ, ନିଜେ କଲେକ୍ସନ କରେ ବା ଅନ୍ୟମାନେ ଯଦି କିଏ କଲେକ୍ସନ କରିଥାଏ ମୁଁ ତାଙ୍କଠୁ ମଧ୍ୟ ତାଙ୍କୁ କିଛି ଆର୍ଥିକ ଇଏ ଦେଇକି ତା'ଠୁ ମଧ୍ୟ କଲେକ୍ସନ କରି ରଖିଥାଏ ସେଗୁଡ଼ାକ। ସେଇଟା ମୋର ଗୋଟେ ସଉକ, ଯେମିତିକି ଆପଣ ପୁରୁଣା ପଇସା କଲେକ୍ସନ ଅଛି ମୋ ପାଖରେ, ଗୋଟେ ବାୟା ଚଢ଼େଇ ବସା ଅଛି, ଆଉ ଗୋଟେ ଚଢ଼େଇ ବସା ତାର ଅଣ୍ଡା ସହିତ ମଧ୍ୟ ରହିଛି, ସେ ଚଢ଼େଇ ଆଉ ମାନେ ସେ ବସାଟା ରହିଯାଇଥିଲା ବହୁତ, ତାକୁ ବି ରଖିଛି। ବହୁତ ଭଲ ଲାଗେ ଦେଖେ, ବହୁତ ସୁନ୍ଦର ଲାଗେ, ବହୁତ ପରିଶ୍ରମ କରି ଦାଦା କରନ୍ତି, ବହୁତ ଭଲ ଲାଗେ ତାକୁ ଦେଖିବାକୁ। ସମସ୍ତେ ମୁଁ ବି ସମସ୍ତେ ସପୋର୍ଟ କରନ୍ତି ଦାଦାଙ୍କୁ, ବହୁତ ସୁନ୍ଦର ଭାବେ ଗଢ଼ନ୍ତି, ଯେହେତୁ ସମସ୍ତେ ସପୋର୍ଟ କରନ୍ତି। ହଁ ମୋତେ ବହୁତ ଭଲ ଲାଗେ, କାମ ଦେଖିବାକୁ ଭଲ ଲାଗେ, ଭାଇ କରନ୍ତି, ମୁଁ ବସି ସାହାଯ୍ୟ କରେ, ସମସ୍ତେ ସପୋର୍ଟ କରନ୍ତି। ମୁଁ ଦେଖିଲି ୟୁଟ୍ୟୁବରୁ, ୟୁଟ୍ୟୁବ ଦେଖି ବହୁତ ଭଲ ଲାଗିଲା ମୋତେ, ମୋ ସାଙ୍ଗମାନେ ଦେଖିଲେ, ତାପରେ ଆମେ ଆସିଥିଲୁ ଦେଖିବାକୁ ଏଇଠିକି, ଭଲ ଭଲ ଘର କରିଛନ୍ତି, ଏହା ଦେଖିକି ପୁଣି ଆମେ କହିଥିଲୁ ଶିଖିବାକୁ ଯେ ଟାଇମ୍ ତ ନାହିଁ ଶିଖିବାକୁ। କୃଷ୍ଣଙ୍କର ଏହି କଳାକୃତି ଲୋକଙ୍କୁ ବେଶ ଆକୃଷ୍ଟ କରୁଛି, ଯାହା ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବା ସହ କୃଷ୍ଣ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।